ଏମିତି ଅନେକ ମୋଟା ପିଲା ବା ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜ ବଢ଼ିଥିବା ଓଜନକୁ ନେଇ ଚର୍ଚ୍ଚାରେ ରୁହନ୍ତି। କିଛି ଜଣ ନିଜ ଓଜନକୁ କମ୍ କରିଛନ୍ତି ତ ଆଉ କିଛି ଜଣଙ୍କର ନିଜ ଓଜନ ପାଇଁ ମଧ୍ୟ ମୃତ୍ୟୁ ହୋଇଛି। ଓଜନ ବଢ଼ିବା ଦ୍ୱାରା ଖାଇବା ପିଇବା ନିଜ ନୀତିଦିନର ଜୀବନଶୈଳୀରେ ସେମାନେ ବେଶ୍ କଷ୍ଟ ଅନୁଭବ କରିଥାନ୍ତି। କିଛି ପିଲାଙ୍କର ମଧ୍ୟ ନିଜ ବୟସ ବଢ଼ିବା ସହ ଓଜନ ବି ବଢ଼ିଥାଏ। ଜାଣନ୍ତୁ ଦୁନିଆର କିଛି ମୋଟା ବ୍ୟକ୍ତିଙ୍କ ସମ୍ପର୍କରେ। ଏଣ୍ଡ୍ରେସ୍ ମୋରେନୋ। ଏଣ୍ଡ୍ରେସ୍ ମୋରେନୋ ଦୁନିଆର ସବୁଠୁ ମୋଟା ବ୍ୟକ୍ତି ଭାବେ ପରିଚିତ ଥିଲେ। ଜନ୍ମ ସମୟରେ ତାଙ୍କର ଓଜନ ଥିଲା ପାଖାପାଖି 6 କିଲୋ। 10 ବର୍ଷ ବୟସରେ ତାଙ୍କ ଓଜନ 118 କିଲୋ ହୋଇଥିଲା। ପରେ ସେ ପୋଲିସରେ ଯୋଗଦେବା ପରେ ମଧ୍ୟ ତାଙ୍କ ଓଜନ ଲଗାତାର ବଢ଼ିବାରେ ଲାଗିଥିଲା। କିଛି ବର୍ଷ ଭିତରେ ତାଙ୍କର ଓଜନ 444 କିଲୋ ହୋଇଯାଇଥିଲା। ଗୋଟେ ଥର ସେ ଗୋଟିଏ ଦିନରେ ହିଁ 6 କୋଲ୍ଡ ଡ୍ରିଙ୍କ୍ସ ପି ଦେଇଥିଲେ ଏବଂ 38 ବର୍ଷରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କ୍ୟାଟ୍ରିନା ରାଇଫୋର୍ଡ। ଫ୍ଲୋରିଡାରେ ରହୁଥିବା କ୍ୟାଟ୍ରିନା ରାଇଫୋର୍ଡଙ୍କୁ ଦୁନିଆର ସବୁଠାରୁ ମୋଟି ମହିଳା ବୋଲି କୁହାଯାଉଥିଲା। ଏକ ସାକ୍ଷାତକାରରେ କ୍ୟାଟ୍ରିନା କହିଥିଲେ ତାଙ୍କୁ ମିଠା ଖାଇବା, ଚକୋଲେଟ୍ ଖାଇବା ଏବଂ ଅଧିକ କ୍ୟାଲୋରି ଥିବା ଖାଇବା ବେଶ୍ ପସନ୍ଦ ଥିଲା। ଯେତେବେଳେ ତାଙ୍କୁ 14 ବର୍ଷ ବୟସ ହୋଇଥିଲା ସେତେବେଳେ ସେ 203 କିଲୋ ଓଜନର ଥିଲେ ଏବଂ ପରେ ତାଙ୍କ ଓଜନ ବଢ଼ି 438 କିଲୋ ହୋଇଯାଇଥିଲା। ଜୁନ୍ 2009ରେ ତାଙ୍କର ଗ୍ୟାଷ୍ଟ୍ରିକ୍ ବାଇପାସ୍ ସର୍ଜରୀ ହୋଇଥିଲା ଏବଂ ବର୍ତ୍ତମାନ 47 ବର୍ଷରେ ତାଙ୍କର ଓଜନ 127 ଥିବା ସେ କହିଛନ୍ତି। ଜୁଆନ୍ ପେଡ୍ରୋ ଫ୍ରାଙ୍କୋ। ଜୁଆନ୍ଙ୍କର ଜନ୍ମ ହେବା ପରଠୁ ହିଁ ଓଜନ ଢେର ଅଧିକ ଥିଲା। ମାତ୍ର 6 ବର୍ଷରେ ହିଁ ତାଙ୍କର ଓଜନ ଥିଲା 63 କିଲୋ ଏବଂ ଯୁବାବସ୍ଥାକୁ ଯିବା ପରେ ତାଙ୍କର ଓଜନ 594 କିଲୋ ହୋଇଯାଇଥିଲା। ସେଥିପାଇଁ ତାଙ୍କୁ ବସିବା ଉଠିବାରେ ବେଶ୍ କଷ୍ଟ ଅନୁଭବ ହେଉଥିଲା। ଗ୍ୟାଷ୍ଟ୍ରିକ୍ ବାଇପାସ୍ କରିବା ପରେ ତାଙ୍କ ଓଜନ 330 କିଲୋ କମିଯାଇଥିଲା। ପରେ ତାଙ୍କୁ ଟିକେ ଚାଲିବା ବୁଲିବାରେ ଆଗ ଅପେକ୍ଷା ସହଜ ଅନୁଭବ ହୋଇଥିଲା। ଦଜମ୍ ବୁଲତ୍ ଖାତୋଖୋ। ଦଜମ୍ ବୁଲତ୍ ଦୁନିଆର ସବୁଠାରୁ ଶକ୍ତିଶାଳୀ ପିଲା ଭାବେ ରେକର୍ଡ କରିଥିଲେ। ବର୍ଷକର ହୋଇଥିବା ବେଳେ ତାଙ୍କ ଓଜନ 13 କିଲୋ ହୋଇଥିଲା ଏବଂ 3 ବର୍ଷର ହୋଇଥିବା ବେଳେ ତାଙ୍କର ଓଜନ ଥିଲା 48 କିଲୋ। ଏହା ପରେ ତାଙ୍କୁ ଯେତେବେଳେ 17 ବର୍ଷ ହୋଇଥିଲା ସେତେବେଳେ ତାଙ୍କ ଓଜନ 230 ହୋଇସାରିଥିଲା। ସେ ତାଙ୍କ ନିଜ ଓଜନ କମାଇବାକୁ ସ୍ଥିର କରିଥିଲେ ଏବଂ 171 ଓଜନ କମାଇଥିଲେ ମଧ୍ୟ ହେଲେ 21 ବର୍ଷରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।